नमस्कार राज्य तथा राज्य बाहर गुरुत्वपूर्ण खबर को नहीं टुडे एट नाइन बुलेटिन को स्वागत करुच्छी मुबापी आसवा प्रथम खबर को मयूरभंज जिले में पुणि लज्जा घरे कहीं नथिबा बेले घरु टेकी नहीं सप्तम श्रेणी छात्री को दुष्कर्म कला संपर्क भाई एपरी संवेदनशील घटना घटी ठाकुरमुंडा थाना अंतर्गत सालईबेड़ा ग्राम पंचायत एदेलाबेड़ा ग्राम से एदेलाबेड़ा ग्राम जैनिक सप्तम श्रेणी छात्री गतकाली संध्या समय घरे कुटिया पाठ पढ़ुवा बेले संपर्क भाई पार्टी गामुछा पकई पाख बिल को टेकने बलपूर्वक दुष्कर्म करोग करके ठाकुरमुंडा थाना लिखित अभियोग संपर्क में अभियोग ठाकुरमुंडा थाना पुलिस अभियुक्त को धरने ग्राम से पहुंची भी घटनास्थल चंपट मारे सक्षम होती अभियुक्त तेज ठाकुरमुंडा पुलिस पहुंची पीड़िता और परिवार रेकर्ड पर करंजिया उपखंड चिकित्सा को डाक्तरी मईना आनी देखा मिली तेरे एपरी कांड घटाई दुष्कर्मकारी घटनास्थल फेरार होता बेले दुष्कर्म अभियुक्त को धरी दृढ़ कार्यानुषानी दावी करते पर लोके महांगा ब्लॉक अंचल रे प्रधानमंत्री आवास योजन रे बड़ घोटाला कोठी नेता एवं सरकारी कलर मिलित सलाह सूत्र रे बड़ दुर्नीति होई तो आउठी खोद तलिया कर्मचारी को हाथ बारिशी सजे गरीबों योजना को धनी मान हाथ को टेकी दि जाने ग्राउंड जीरो स्थित पर हेडलाइन छोड़ा देखते रिपोर्ट प्रधानमंत्री आवास योजना ना महाघोटाला खोद पंचायतराज मंत्री अंचल चली महादुर्नीति एटि गरीबों योजना को टेकी दि जानी लोक महांगा ब्लॉक अंचल गोटे पर गोटे गुमर एवं फिटबार लगी खासकर प्रधानमंत्री आवास योजन होता कलंकारी धीरे धीरे हटुची पर्दा नृतांग पंचायत गोपालपुर गोपालपुर पंचायत उमर कौटी नेता और सरकारी कलर सलाह सूत्र में बड़ दुर्नीति होई तो आउ क्योंठी खोद तलिया कर्मचारी को हाथ बारिशी सजे गरीबों योजना को धनी मान हाथ को टेकी दि भल भाव देखु बाबू दुई महला कोठा घर आगे कार घरे अछंती सरकारी चाकरिया आदौ चाल छपर घर नहीं किंतु प्रधानमंत्री आवास योजन पक्का घर पाइबा होई सुपारिश ओस्तोपुर ग्रामर अक्षय कुमार महाराणा जहां ना रही पंचायत झील ट्याग सीरियल नंबर 7 रे केवल अक्षय महाराणा नुहंती आमे पहुंचीलु से गांव दधिबाबन साहू को दांडे अच्छी दुई महला कोठा घर झील ट्याग सीरियल नंबर 42 रे रही दधिबाबन ना एमती अजोग्य हिताधिकारी संख्या बढ़िवार लगी जेतेबेले हेडलाइंस ओडिशा गोटे पर गोटे गांव बोली स्थिति परखी उमर पंचायत में अधिकांश लोके इंदिरा आवास घर पाते भी एथर से जिओ ट्याग सामिल कोठाघर और सरकारी चाकरिया पर गोटे पर दुई रु तीन जन योग्य हिताधिकारी तालिकार असुविधा है जे मान्यवर मुख्यमंत्री नवीन पटनायक पंचायतराज मंत्री प्रताप जेना कहते कि दुर्नीति दुर्नीति ओडिशा दुर्नीति नहीं पूरा स्वच्छता अच्छी कितु मान्यवर पंचायतराज मंत्री प्रताप जेना निजे कहते कि जी दुर्नीति कर चप्पल पिटतु महांगा महांगा निर्वाचन मंडल एवं जो दुर्नीति हो प्रति पंचायत दुर्नीति दुर्नीतिर सीमा ना ये केते जन को महांगा पंचायत रे प्रताप जेना मिस्टर प्रताप जेना मान्यवर मंत्री प्रताप जेना केते जन लोक चप्पल पिटले जमी कि वीडियो हो कलेक्टर हो तहसीलदार जे भी हो जे दुर्नीति कर जेने मतलब केते जन को केते जन पंचायत मंत्री चप्पल पिटले कहते जे दुर्नीति कर चप्पल पिटतु कौन चाहते आम यह चाहूँ स्वच्छता जे महांगा निर्वाचन मंडल जो भाई दुर्नीति होती तार प्रकृत तदंत कर जी दुर्नीति करपर कार्यानुषान ग्रहण कर मोर दुई पुअ को दुई बखरा घर तल उपर के दुई बखरा घर आउ छपर घर मोर अच्छी आई इंदिरा आवास दवापी बहु लोक गरीब लोक अच्छा ना बिल्कुल ना तालिकार जार भी घर आदौ ना चाड़ घर भंगा घर तेनालीर छत घर थी आपने घर पाइबा पूर्ण तालिकार ना अच्छे आपको आपत देखु ना ये तुम घर कली ए जो आप कौन ए घर कली तबे चलिया पाई असुविधा होणुक बड़ पुओ तार सेपाटे अलग सर मु तो हार्ट रोगी होगली जो महावात्यारे महावात्या पर मिलता घर 22,000 टंका से गोटे किस्ती 5,000 आसला कहे 3,000 टाँह लाच नदे तोर होनी 3,000 टाँह नहींगले आ 2,000 टकर मुझे कौन करी मुझे घर करें ना मोर भी मानने पैसा उठीगलानी आमती मुझ रही मत हार्ट रोग हो गला देखूँ कमी मोर ऑपरेशन हो मेडिकल ऑपरेशन हो फेर लोन फोन करी मो स्त्री नहीं मतलब भल कर सारापर मत पचार तू बचिकसली सरपंच पचार छक मुझे कहली आ मर जाइए तुम भल ए तुम सरकार को कौन कह सरकार को यही कथ कौ आम कमी रही ये भंगा घर आम पड़ी ये जो बात्यारे भी ये चंथा फाँथ सब भांगी भूंगी जाला आप देखते ये घर कमी भंगा घर से जो बता फता पोत जरी फुरी टांगी
ଆଜବେଷ୍ଟ ବି ସେକର ଫାଳ ଭାଙ୍ଗି ଯାଇଛି, ଏମିତି ପରିସ୍ଥିତିରେ ରହିଛ ଆଉ ସେଣିକି ସରକାରଙ୍କ ଇଚ୍ଛା ଆଉ ଯାହା କରିବେ ଆମ ପାଇଁ ଆଉ। ତେବେ ଅନ୍ୟ ପକ୍ଷରେ ଝାଟି ମାଟି ଘରେ ମୁହଁ ମାଡ଼ି ପଡ଼ିଥିବା ପରିବାର ଉପରେ ଶୁଭ ଦୃଷ୍ଟି ପଡ଼ୁନି ପ୍ରଶାସନର। ଦୁଃଖ କଷ୍ଟରେ ଜୀବନ କାଟୁଥିବା ଏହି ଗରିବ ଲୋକେ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଉମର ପଞ୍ଚାୟତର ମହିଳା ସରପଞ୍ଚ ନାମକୁ ମାତ୍ର ନିର୍ବାଚିତ ପ୍ରତିନିଧି, ବାସ୍ତବରେ ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହିଁ ସେଠାକାର ହର୍ତ୍ତାକର୍ତ୍ତା ଦୈବ ବିଧାତା। କିଏ ଘର ପାଇବ, କାହା ନାଁ ଯୋଗ୍ୟ ହିତାଧିକାରୀ ତାଲିକାରେ ରଖାଯିବ, ସେ ନିଷ୍ପତ୍ତି ସିଏ ନେବେ। ଯଦି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଛି ତେବେ ସେହି ନାଁଗୁଡ଼ିକୁ କାଟି ଦିଆଯିବ ବୋଲି ସେ ଗଣମାଧ୍ୟମ ସାମ୍ନାରେ ବୟାନ ଦେଇଛନ୍ତି। ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ଅଲଗା। ତେଲିଆ ମୁଣ୍ଡରେ ତେଲ ଢାଳି ଗରିବଙ୍କ ବିକାଶ ପାଇଁ ହେଉଥିବା ଯୋଜନା ଦ୍ୱିପହରେ ବାଟମରଣା କରାଗଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ଯେତେବେଳେ ଆମର ବ୍ଲକ ପ୍ରଶାସନ ପ୍ରଥମେ କହିଲେ ଯେ ସବୁ ଜନସାଧାରଣ ଏଇ ଫନି ପାଇଁ ଆବାସ ଯୋଜନା ପାଇବା ପାଇଁ ଆପ୍ଲାଏ କରନ୍ତୁ, ଫର୍ମ ଇନକ୍ଲୁଜନ୍ ପାଇଁ ଲୋକମାନେ ଆପ୍ଲାଏ କଲେ, ଯେଉଁ ଲୋକ ଆପ୍ଲାଏ କଲେ ସେଇମାନଙ୍କର ଘରକୁ ଆମର ବିଏଲ୍ଡବ୍ଲୁ ଗଲେ ଏବଂ ଜିଓଟ୍ୟାଗ୍ କରିବା ପାଇଁ। ତା ସତ୍ତ୍ୱେ ବି କିଛି ଲୋକଙ୍କର କୋଠା ଅଛି ଏବଂ ଚାଳ ଘର ଅଛି, ଯେତେବେଳେ ବିଏଲ୍ଡବ୍ଲୁ ଗଲେ ସେ ତ ଜାଣିନାହାନ୍ତି ପର୍ଟିକୁଲାର କୋଠାଟା ଚାଳ ଘରଟା କ'ଣ, ସେ କିଛି ଲୋକଙ୍କର ଯେଉଁମାନେ ପାଇବା କଥା ନୁହେଁ ବି ଉଠିଯାଇଛି, କିନ୍ତୁ ତାକୁ ଆମେ ତୁରନ୍ତ ସଂଶୋଧନ କରିବୁ। ଯେତେବେଳେ ସରକାର ଆବାସ ଯୋଜନା ଯୋଗାଇ ଦେବେ ତା ପୂର୍ବରୁ ଉମର ପଞ୍ଚାୟତରେ ଗୋଟେ ବି ଲୋକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ପାଇବେ ନାହିଁ, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ନାଇଁ ଘର ଆସିନି, ପ୍ରଥମ ପର୍ଯ୍ୟାୟରେ ତାଙ୍କର ଜିଓଟ୍ୟାଗ୍ ହେଇଛି, ସେମାନେ ପାଇନାହାନ୍ତି ନା, ତାଙ୍କର ରେଜିଷ୍ଟ୍ରେସନ ହେଇଛି ନା ଭେରିଫିକେସନ ହେଇଛି ନା ତାଙ୍କର ଅନଲାଇନ୍ରେ ନା ଏଣ୍ଟ୍ରି ହେଇଛି। ଆପଣ କହିବେ କି ଆପଣଙ୍କୁ ଅଭିଯୋଗ ନେଇ କିଛି ଲୋକ ପଞ୍ଚାୟତକୁ ଯିବା ପରେ ଆପଣ ସେମାନଙ୍କୁ ଥାନାରେ ପୋଲିସ ଡାକିକି ବନ୍ଧେଇବା ପାଇଁ ମୋତେ ଧମକ ଦେଇଥିଲେ? ନାଇଁ ଆଜ୍ଞା, ଏକ୍ଜାକ୍ଟଲି କଥା ମୁଁ କହୁଛି ଆପଣଙ୍କୁ, ଯେତେବେଳେ ମୁଁ ଯାଇ ପଞ୍ଚାୟତ ବିଷୟରେ ପହଞ୍ଚିଲି ଠିଆ ହେଇଥାଏ, ମୋତେ ମୁଁ ଯାଇ ପହଞ୍ଚିଲା କିଛି ପିଲା ଠିଆ ହେଇଥିଲେ, ମୁଁ କୁଆଡ଼େ ଆସିଛନ୍ତି ନା ସେ ଯେଉଁ ଜିଓ ଟ୍ୟାଗ୍ ଲିଷ୍ଟ ଆମେ ଦେଖିବୁ, ମୁଁ ଠିକ୍ ଅଛି ଆଉ ସେ ତ ଭିଡ଼ ଲୋନ୍ ନାହିଁ, କଲେକ୍ଟର ଗ୍ରିଭାନ୍ସ ପଳେଇଛି ଆଉ ସେ ଆସୁ ଚାରିଟା ବେଳକୁ ଆମେ ମାରିଦେବୁ, କିନ୍ତୁ ସେଠି କ'ଣ କଲେ ଏଭଳି ଅସଭ୍ୟ ବ୍ୟବହାର କଲେ ଯେଉଁଥିରେ କହିଲେ ମୁଁ ତୁମେ ଯିବ ଏଠୁ ନା ମୁଁ ପୋଲିସର ଆଶ୍ରୟ ନେବି, କିନ୍ତୁ ତାଙ୍କୁ ଏଫଆଇଆର୍ ଦିଆହେଇନି କିଛି ଦିଆହେଇନି ଖାଲି। ତାଙ୍କୁ କ'ଣ କହିବେ ଯେ ଏଇ ଯେଉଁ ଅଭିଯୋଗ ହେଉଛି ପଞ୍ଚାୟତରେ ଅନିୟମତା ହେଇଛି ବୋଲି, ଏବଂ ଆପଣଙ୍କ ସ୍ତ୍ରୀ ସରପଞ୍ଚ ଭାବରେ ଦାୟିତ୍ୱ ନତୁଲାଇ ଆପଣ ତାଙ୍କ ପ୍ରତିନିଧି ଭାବରେ ସେ କାମ କରୁ? ନା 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 ନା, ଆପଣ କେମିତି ଦେଖୁଛନ୍ତି? ନା ମୁଁ କିଛି ଭାବରେ ତୁଲାଏନି, ସରପଞ୍ଚ ଏବଂ ସରକାରୀଙ୍କର ଯେଉଁ ଅଛନ୍ତି ପିଓ ସିଏ ସମ୍ପୂର୍ଣ୍ଣ ତୁଲାନ୍ତି, ଆମେ କାହିଁ ସେଥିରେ ଅନେକ ଅଧିକାଂଶ ସମୟ ପଞ୍ଚାୟତ ଅଫିସ ତାଲା ଝୁଲୁଛି, କି କର୍ମଚାରୀ ରହୁନାହାନ୍ତି ସେ ପଞ୍ଚାୟତ ଅଫିସ? ନା ନା ମିଛ କଥା, ଆପଣ ପଞ୍ଚାୟତରେ ଯଦି ଘରେ ଘରେ ବୁଲନ୍ତି ସମସ୍ତଙ୍କୁ ପଚାରନ୍ତୁ, ସବୁବେଳେ ପଞ୍ଚାୟତ ଅଫିସ ଖୋଲା ରହେ, ଯେହେତୁ ବିଏଲ୍ଡବ୍ଲୁ ଘର ହେଉଛି ଜଗତସିଂହପୁର, ସେ ବ୍ଲକ ଆସନ୍ତି, ବ୍ଲକରେ ଆଗେ ପଞ୍ଚାୟତ ଆସିବେ, ପଞ୍ଚାୟତ ଖୋଲିକି 10:30 to 11:30 ଏଗାରଟା ଭିତରେ ବ୍ଲକ ପଳାନ୍ତି। ପ୍ରତିଦିନ ତ ଆସନ୍ତି, କେତେ ସମୟ ରୁହନ୍ତି ପଞ୍ଚାୟତ? ପ୍ରାୟ ସବୁବେଳେ ତ ରହନ୍ତି, ସେଠି ସେଠି ସବୁବେଳେ ରହନ୍ତି, ତାଙ୍କ ମାଆଙ୍କ ଦେହ ଦେହାନ୍ତ ହେଲା ପରେ ତାଙ୍କ ଘର ଅସୁବିଧା ପାଇଁ ସେ ଏବେ ଘରକୁ ଯିବା ଆସିବା କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, ଏଲ୍ଆଇଏନ୍ସି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାର ଉମାଦେପୁର ପଞ୍ଚାୟତ ସ୍ଥିତ ନେଦାବାଡ଼ି ଗ୍ରାମର 73 ବର୍ଷିଆ ଅସହାୟ ଭାବେ ଜୀବନ ବିତାଉଥିବା ମହିଳା ମାଳତୀ ମହାନ୍ତ ଆଜିକୁ 10 ବର୍ଷ ପୂର୍ବେ ସ୍ୱାମୀ ମହେନ୍ଦ୍ର ମହାନ୍ତଙ୍କ ମୃତ୍ୟୁ ପରେ ଏକାକୀ ଛେଳି ଚରେଇ ଜୀବନ ଅତିବାହିତ କରିଆସିଛନ୍ତି। ବୈବାହିକ ଜୀବନରେ ସ୍ୱାମୀ ହିଁ ତାଙ୍କ ଦୁନିଆ ଥିଲେ, ସେ ଅଧା ବେଟରେ ହାତ ଛାଡ଼ିବା ପରେ ନିଃସନ୍ତାନ ମାଳତୀ ଭାତ ଗଣ୍ଡେ ଖାଇବାକୁ ଏବେ ସଂଗ୍ରାମ କରୁଛନ୍ତି। ସରକାରଙ୍କ ଦୟାରୁ ଚାଉଳ ତ ମିଳିଯାଉଛି, ହେଲେ ତରକାରୀ ଟିକିଏ ପାଇବା ପାଇଁ 73 ବର୍ଷ ବୟସରେ ବି ଗ୍ରାମବାସୀଙ୍କ ଛେଳି ଚରେଇ ମାସକୁ ଯାହା ପାଇଲେ ସେଥିରୁ ନିଜେ ପ୍ରତିପୋଷଣ କରି ଚଳୁଛନ୍ତି। ତେବେ ସଭିଙ୍କୁ ମିଳିବ ସମ୍ମାନ ମୌଳିକ ଅଧିକାର ବୋଲି ରାଜ୍ୟ ଓ କେନ୍ଦ୍ର ସରକାର କହୁଥିଲେ ବି ମାଳତୀଙ୍କ ପାଇଁ ଏସବୁ କେବଳ ସ୍ୱପ୍ନ। ଦୀର୍ଘ ବର୍ଷ ଧରି ନିର୍ବାଚନ ସମୟରେ ଭୋଟ୍ ଖଣ୍ଡିଙ୍କ ପାଇଁ ଆଣ୍ଠେଇ ଆସି ବସିଥିବା ଲୋକପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କଲେ ବି ଆଜି ଯାଏଁ କୌଣସି ସୁଫଳ ନ ମିଳିବା ମାଳତୀଙ୍କୁ ନିରାଶ କରିଛି। ନା ସରକାର ଜାଗା ଟିକେ ଦେଇଛନ୍ତି, ନା ବାସଗୃହ, ହେଲେ ପଞ୍ଚାୟତର ବୟସ ହୋଇନଥିବା ଲୋକେ ବି ଭତ୍ତା ପାଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ହେଲେ ସରକାର ବାବୁ କିମ୍ବା ସରପଞ୍ଚଙ୍କ ଆଖିରେ ଏହି 73 ବର୍ଷର ମହିଳା ଆଜି ବି ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିନାହାନ୍ତି। ଏ ବାବଦରେ ଉମାଦେପୁର ପଞ୍ଚାୟତ ତରଫରୁ ବ୍ଲକ କାର୍ଯ୍ୟାଳୟକୁ ଭତ୍ତା ଫର୍ମ ପୂରଣ ପାଇଁ ପଠାଯାଇଥିଲେ ବି ପରମୁହୂର୍ତ୍ତରେ ତା ବ୍ଲକ କାର୍ଯ୍ୟାଳୟରୁ ଗାୟବ ହୋଇଯାଇଥିବା କହିଛନ୍ତି ସମୀକ୍ଷକ।
ମାଉସୀଙ୍କର କଣ ହେଇଛି ଆକ୍ଚୁଆଲି କଣ ପ୍ରୋବ୍ଲେମ? ମାଉସୀଙ୍କର ଭତ୍ତା ମୁଁ ଥରେ ମୋତେ ଦେଇଥିଲେ, ମୁଁ ନେଇକି ରେଜିଷ୍ଟର କରିକି ଦେଇ ଆସିଥିଲି ବ୍ଲକରେ 238 ଫର୍ମ ଭିତରେ ୟାଙ୍କ ଲିଷ୍ଟ ବି ଥିଲା, କିନ୍ତୁ ସେ 238 ଫର୍ମରୁ ଗୋଟେ ବେଳେ ଲୋକର ଭତ୍ତା ଆଜି ପର୍ଯ୍ୟନ୍ତ ହେଇନି। ବାରମ୍ବାର ସରପଞ୍ଚକୁ କହିଛି, ବାରମ୍ବାର ଯାଇକରି ବିଡ଼ିଓରେ ଆପଣଙ୍କ ସେ ବସାବାବୁ କହିଛି, ବିଡ଼ିଓକୁ ବି ଆପତ୍ତି କରିଛି, ଗୋଟେ ଏମିତି ଲୋକର ଅଛି, କିନ୍ତୁ ଏମାନେ କେହି ଶୁଣିନାହାନ୍ତି। ଆଜି ପର୍ଯ୍ୟନ୍ତ ତାକୁ ଭତ୍ତା ହିଁ ମିଳୁନି। ସେ କାଲି ମୁଁ ଆସିଥିଲି, ସେ କହିଲା ବାବୁ ମୁଁ ତେଲ ସବୁ କିଣିବି, ମୋତେ ଟିକେ ଭତ୍ତାଟା କରିଦିଅ, ଆଉ ଗୋଟେ ଅସୁବିଧାରେ ଅଛେ। ଆଉ କାଲି ବି ସେମାନେ ଆଉ ମୁଁ ଆପଣମାନଙ୍କୁ ଦେଖା ପାଇଲା ବେଳେ ଆଜି କହୁଛି ଯେ ଦେଖୁନ୍ ଏଇ ପରିସ୍ଥିତି ଲୋକଟା ଅଛି। ଆଉ ବିଡ଼ିଓଙ୍କୁ ଆପଣଙ୍କର 238 ଜଣ ଫର୍ମ ଦେଇଥିଲି ଆମେ ରେଜିଷ୍ଟର କରିକି, ସେଇ ଭିତରେ ୟାର ନାମ ଥିଲା, ତା ଫର୍ମ ବି କହିଥିଲି ମୁଁ ସାର୍ ଏମିତି ଏମିତି ଏଇ 15 ଦିନ ଖଣ୍ଡେ ଆଗରୁ କହିଥିଲି ସାର୍ଙ୍କୁ, ଏମିତି ନେଦାବାଡ଼ିରେ ଗୋଟେ ବିଧବା ଲୋକ ଅଛି, ଆମର ମହାନ୍ତି ବାବୁ ଯେ ପିଅ ଥିଲେ ତାଙ୍କୁ ନେଇକି ଆସିଥିଲି, ସେ ଲୋକ ବି ଦେଖିଥିଲେ, ଏ ଲୋକ ନିହାତି ଭର୍ତ୍ତା ହେବା ଦରକାର, ବିଡ଼ିଓ କହିଥିଲି, ବିଡ଼ିଓ ବି ହଁ କହିଥିଲେ କରିଦେବା। ସେ ଭର୍ତ୍ତା ସେ ଭର୍ତ୍ତା ଫର୍ମ ବି ନାହିଁ, ତା ରେଜିଷ୍ଟର ବି ନାହିଁ, ସବୁ ହଜିଯାଇଛି ଜାଣିଲେ। ସରପଞ୍ଚକୁ ଦିଆ ହଇଛେ, ପିଏସ୍କୁ ଦିଆ ହଇଛେ, ତାପରେ ଆର ଅକବାର ପେଲାଇଛି ଥାଇ ପାନ୍ଲାଇ କ'ଣ କହିଲେ ସେମାନେ? ଏକବାର ପେଲା ହଇଛି ବାରିପଦାଇ, ତାପରେ ସେମାନେ ଆଉ ଦେଇକି ତାଙ୍କ ସହିତ କଥା ହେଇଥିଲେ, କ'ଣ କହିଲେ ସେମାନେ? ବୋଲେ ହବେ ବୋଲି ଆସିବେ ଆସେଇନି। ଆପଣଙ୍କର ମାଉସୀ କିଏ କିଏ ଅଛନ୍ତି? ଆମର କେଉଁ ନାହିଁ, ସ୍ୱାମୀ ହଉ ନାହିଁ, ଛେଲେ ପୁଲ ହଉ ନାହିଁ, ଏକା ରହୁଛନ୍ତି। କେତେବେଳେ ମଞ୍ଚରେ ରଙ୍ଗବତୀ ଗୀତରେ ଠୁଙ୍କା ଲଗାଉଛନ୍ତି ତ କେତେବେଳେ ଗିନି ବଜାଇ କୀର୍ତ୍ତନ କରି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଧର୍ମଗଡ଼ ବିଧାୟକ ମୌସୁମୀ ବାଗ। ଗତକାଲି ଧର୍ମଗଡ଼ ଗୋଡ଼ବୁଞ୍ଜାରୁ କାଶୀବାହାଲ ପର୍ଯ୍ୟନ୍ତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିଧାୟକ ମହାଶୟ ଗିନି ଧରି କୀର୍ତ୍ତନ କରି ପଦଯାତ୍ରା ଆରମ୍ଭ କରିବା ଦେଖିବାକୁ ମିଳିଛି। ପୂର୍ବରୁ ସେ ସତ୍ୟସାଇ ସଂଗଠନ ସହ ଜଡ଼ିତ ଥାଇ କୀର୍ତ୍ତନ କରିଥିବା କହିଛନ୍ତି। ତେବେ ତାଙ୍କ ସହିତ ବିଜେଡି ନେତା ଭବାନୀ ପଟନା, ନଗରପାଳ ଆଦିତ୍ୟ ନନ୍ଦ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରବୋଧ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଟୁଡ଼େ ଆଟ୍ 9 ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।